हेलो फ्रेंड्स, ओडिया कर्नर यूट्यूब चैनल रे आपण मानंकु बहुत बहुत स्वागत। आज शुक्रवार सकाळ रो किछि ताजा खबर फटाफट देखि नियंतु। ता पूर्वरु फ्रेंड्स गोटे कथा कहिबा को चाहूची, जदि आपण मानंकु वीडियो रे टिके भी पसंद आसे ताहाले गोटे लाइक आ शेयर करबा को बिल्कुल भी भूलिबेनि। आ जदि चैनल टि को ए पर्यंत सब्सक्राइब करि नहांती तो सब्सक्राइब करि देबे। तो चालंतु देखि नेबा आज सकाळ रो किछि ताजा खबर। क्वारंटाइन सेंटर रे चली कबाडी खेल। क्वारंटाइन सेंटर रे प्रवासी ओडिया माने जोग ध्यान व्यायाम करिबा सह कबाडी क्रिकेट और भलिबल खेलुछंती। एहा व्यतीत गछ लगाइबा सह पानी टांकी को सफा करुछंती और अवशिष्ट समय रे पेपर पढ़ुछंती। एपरी दृश्य देखिबा को मिलिछि गंजाम जिला आसिकार धराकोट पंचायत रे थिबा पांचटी क्वारंटाइन सेंटर रे। धराकोट पंचायत रे श्रीराज उच्च प्राथमिक विद्यालय, जनिबिली और गड़दा मदर पल्ली उच्च प्राथमिक विद्यालय एवं बड़दाण्ड एवं कोठरी साहि प्राथमिक विद्यालय को मिसाई पांचटी संगरोध केन्द्र रे 300 ऊर्ध प्रवासी ओडिया रही। परवर्ती है ट्रेन यात्रा पई जारी है गाइडलाइन। जानतु कौन रही कटकणा। जून पहला ठारु पुणी थरे आंशिक भाव आरंभ हेबो भारतीय रेलबाई यात्रीबाही रेल सेवा। स्वास्थ्य और परिवार कल्याण मंत्रालय एवं गृह मंत्रालय सहित परामर्श कर रेल मंत्रालय पक्ष निष्पत्ति निया। निम्न संलग्न दिया जाइथिबा तालिका अनुजाई 200 यात्रीबाही ट्रेन सेवा आरंभ करिवो भारतीय रेलबाई। एही ट्रेन गुड़ी को जून पहला रु चलाचल करिवो एवं एथिपाई मे 21 रु टिकट बुकिंग आरंभ करा जिवो। वर्तमान श्रमिक स्पेशल ट्रेन मे पहला एवं स्वतंत्र एसी ट्रेन 12 मे थारु चलाचल करुछि। एहा सहित एही ट्रेन गुड़ी को चलाचल करिवो। नियमित ट्रेन ढांचे स्वतंत्र ट्रेन उभय एसी एवं अण एसी वर्ग रे चलाचल करिवो। एही ट्रेन साधारण बोगी रे बसिबा पई मध्य संरक्षित सीट रहिबो। ट्रेन रे कोनोसी असंरक्षित बोगी रहिबो नाही। साधारण बोगी भली टिकट दर मध्य साधारण रहिबो। संरक्षित द्वितीय श्रेणी सीट पई भड़ा आदाय करा जिवो एवं समस्त यात्री को मिलिबो सीट। टिकट बुकिंग और चार्ट प्रस्तुति एक केवल IRCTC वेबसाइट और मोबाइल आप जरिए ई टिकट बुकिंग करा जिवो। कौनसी रेल स्टेशन रे थिबा संरक्षित टिकट काउंटर रे टिकट बुकिंग हेबो नाही। एजेंट को जरिए रे टिकट बुकिंग को अनुमति मिलिबो नाही। दुई अग्रिम संरक्षित टिकट रो अवधि सर्वाधिक 30 दिन रहिबो। तीनी वर्तमान रो नियम अनुजाई वेटिंग लिस्ट ओ RSC प्रस्तुत करा जिवो। तेबे वेटिंग लिस्ट टिकट धारी यात्री को ट्रेन रे यात्रा निमन्त अनुमति मिलिबो नाही। चार कौनसी यात्री को असंरक्षित टिकट किंबा यात्रा समय रे टिकट जारी करा जिवो नाही। पांच एही सब ट्रेन रे कौनसी तत्काल किंबा प्रीमियम तत्काल टिकट सुविधा मिलिबो नाही। छ निर्धारित समय रे ट्रेन यात्रा करिवार 4 घंटा पूर्वरु प्रथम चार्ट प्रस्तुत करा जिवो एवं 2 घंटा पूर्वरु द्वितीय चार्ट प्रस्तुत करा जिवो। प्रथम और द्वितीय चार्ट प्रस्तुति मध्ये केवल ऑनलाइन करंट बुकिंग को अनुमति मिलिबो। सात समस्त यात्री को बाध्यतामूलक भाव स्क्रीनिंग करा जिवो एवं केवल लक्षण नथिबा यात्री मानंकु स्टेशन रे प्रवेश और ट्रेन रे यात्रा करिवार अनुमति मिलिबो। परवर्ती हेला बाप घर नुहे महिला सरपंच पठाइले सावित्री भार। मां साजिले सरपंच झियो घर परी पंचायत संगरोध केन्द्र रे रहुथिबा महिला को पाखकु पठाउछन्ती सावित्री भार। महामारी कोरोना पई सबुठी भयर वातावरण खेली जाइथिबा बेले जिल्लापालक क्षमता पाइथिबा सरपंच रे एपरी प्रयास कु नै गंजाम जिल्ला रे आलोचना हेउछि। ओडिया परंपरा अनुसार आज हेउछि सावित्री अमावास्या। एही व्रत करिबा पई बाप घर आसीथाय भार। हेले प्रवास रे थिबा महिला माने ओडिसा आसी पंचायत संगरोध केन्द्र रे अछन्ती जहा फल रे सेमानक पाखरे पहुंचि पारुनी बाप घर लोकंक भार। सेथिपई अंटा भिडिछन्ती बेलगुंटा ब्लॉक गोबरा पंचायत रो महिला सरपंच इंद्रबाई राजू। से निजर मानविकता देखाई पंचायत रे थिबा तीनोटी संगरोध केन्द्र रे रहुथिबा 20 जन महिलांक पाखकु पठाइछन्ती सावित्री भार। निजो झियो को जेभली जाबतीय सामग्री दियंती ठीक सेहीपरि संगरोध केन्द्र रे थिबा समस्त महिलांक पाखकु पठाइछन्ती सरपंच। परवर्ती हेला आजिठारु काउंटर रे रिजर्वेशन टिकट। आजिठारु काउंटर रे मिलिबो रेलवे रिजर्वेशन टिकट। तेबे केतोटी काउंटर खोलिबो सेने जोन रेलवे निष्पत्ति नेबो। आजिठु कॉमन सर्विस सेंटर रे मध्य रिजर्व टिकट मिलिबो। जोनल रेलवे को सामाजिक दूरत्व बजाय पई निर्देश दिया जायछि। रेलवे काउंटर खोलिबा नै ईस्ट कोस्ट पक्षरु निर्देश जारी करा जायछि। खोर्धा रोड डिविजन रो 12 स्टेशन रे काउंटर खोलिबो। कटक भुवनेश्वर पुरी बालुगा ब्रह्मपुर छत्रपुर पलासा सोमपेटा इच्छापुरम भद्रक जाजपुर केन्दुझर रोड केवल नॉन कैश PRS टिकट काउंटर रे मिलिबो।
परवर्ती हेला दीदींको आह्वान स्वीकार कले मोदी। महावात्या अम्फान रे बदली जाइछि पश्चिमबंगर चित्र। 6 घंटा धरि लगातार 125 रु 135 किलोमीटर बेगरे पवन बहिबा परे पश्चिमबंगर अनेक अंचल प्रभावित होइछि। एथिरे 72 जन लोक एजाबत मृत्युवरण करथिबा कहिथिले पश्चिमबंग मुख्यमंत्री ममता बनर्जी। तेणु प्रधानमंत्री नरेन्द्र मोदी थरे आसी तांडवर चित्र देखिजिबा दरकार बोली ममता आह्वान करथिले। आउ दीदी आह्वान करिवार किछि समय परे मोदी पश्चिमबंग गस्त करिवे बोली जणा पडिछि। एने पीएम ओ ट्वीट करी सूचना देइछि। ओडिसार मध्य अम्फान अनेक अंचल को प्रभावित करिछि हेले पश्चिमबंग तुलना रे कम। तेणु प्रथमे मोदी पश्चिमबंग गस्त करिवे बोली जणा पडिछि। परवर्ती हेला काली ओडिसा आसिबे प्रधानमंत्री मोदी। आकाश मार्गरु बात्या अंचल देखिबे। सामुद्रिक बात्या अम्फान क्षयक्षतिर आकलन करिबा पई प्रधानमंत्री नरेन्द्र मोदी आज ओडिसा गस्तरे आसिबार कार्यक्रम रहिछि। प्रधानमंत्री उभय ओडिसा ओ पश्चिमबंगरे अम्फान जोगु होइथिबा क्षयक्षति को आकाश मार्गरु अनुध्यान करिबे। गतकाली भुवनेश्वरस्थित पीआईबी कार्यालय पक्षरु मिलिथिबा सूचना अनुसार प्रधानमंत्री आज आकाश मार्गरु पश्चिमबंग ओ ओडिसारे बात्या अम्फान क्षयक्षतिर आकलन करिबे। ଏହାପରେ ସେ ସମୀକ୍ଷା ବୈଠକ କରି ରିଲିଫ ଓ ଥଇଥାନ କାର୍ଯ୍ୟ ପ୍ରସଙ୍ଗରେ ଆଲୋଚନା କରିବେ। ପରବର୍ତ୍ତୀଟି ହେଲା ତିନି ଓଡ଼ିଆଙ୍କ ରାଡରରେ ଥିଲା ଅମ୍ଫାନ। ମୃତ୍ୟୁଞ୍ଜୟ ମହାପାତ୍ର, ଆର୍କେ ଜେନାମଣି ଓ ଏସ୍ଏନ୍ ପ୍ରଧାନ। ଦିଲ୍ଲୀରେ ଏହି ତିନି ଓଡ଼ିଆ ଅଧିକାରୀଙ୍କୁ ନେଇ ଚର୍ଚ୍ଚା। ବାତ୍ୟା ଅମ୍ଫାନ ବାବଦରେ ଟିକ୍ନିକ୍ ତଥ୍ୟ ଓ ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଓଡ଼ିଶାର ଏହି ତିନି ଅଧିକାରୀଙ୍କ ପ୍ରତି ଏବେ ଛୁଟିଛି ପ୍ରଶଂସାର ସୁଅ। ସୋସିଆଲ ମିଡିଆରେ ଛାଇ ହୋଇଯାଇଛନ୍ତି ଏହି ତିନି ଓଡ଼ିଆ ହିରୋ। ବାତ୍ୟା ଅମ୍ଫାନ ବାବଦରେ ସଠିକ୍ ତଥ୍ୟ ଦେଇ ଲୋକଙ୍କୁ ସତର୍କ କରାଇବାରେ ଗୁରୁଦାୟିତ୍ୱ ନେଇଥିଲେ ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଓ ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗର ମୁଖ୍ୟ ଆର୍କେ ଜେନାମଣି। ଭାରତୀୟ ପାଣିପାଗ ବିଭାଗର ସଠିକ୍ ଆକଳନ ଯୋଗୁଁ ସଠିକ୍ ସମୟରେ ଲୋକେ ସଚେତନ ହୋଇପାରିଥିଲେ। ବାତ୍ୟା ବିଷୟରେ ଆଗୁଆ ଚେତାବନୀ, ଏହାର ସମ୍ଭାବ୍ୟ ଗତିପଥ ଏବଂ ଲ୍ୟାଣ୍ଡଫଲ୍ ବାବଦରେ ପୂର୍ବାନୁମାନ ସଠିକ୍ ହୋଇଥିବାରୁ ଏହାର ଶ୍ରେୟ ଉଭୟ ମୃତ୍ୟୁଞ୍ଜୟ ମହାପାତ୍ର ଓ ଆର୍କେ ଜେନାମଣିଙ୍କୁ ଦିଆଯାଇଛି। ଓଡ଼ିଆ ପାଣିପାଗ ବିଜ୍ଞାନୀ ମୃତ୍ୟୁଞ୍ଜୟ ମହାପାତ୍ର ଗତବର୍ଷ ଆଇଏମ୍ଡିର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଥିଲା। ପୂର୍ବରୁ ସେ ଆଇଏମ୍ଡି ବାତ୍ୟା ସୂଚନା କେନ୍ଦ୍ରର ମୁଖ୍ୟ ଥିଲେ। ଅନେକ ବାତ୍ୟାର ସଠିକ୍ ଆକଳନ କରି ସେ ଆଦୃତ ହୋଇଥିଲେ। ଫନି ବାତ୍ୟାର ସଠିକ୍ ଆକଳନରେ ତାଙ୍କର ବହୁତ ବଡ଼ ଭୂମିକା ଥିଲା। ପରବର୍ତ୍ତୀଟି ହେଲା ସାବିତ୍ରୀ ପାଇଁ ଜାରି ହେଲା 144 ଧାରା। ଯାଜପୁର ଓ ଜଗତସିଂହପୁର ଜିଲ୍ଲା ସବୁ ମନ୍ଦିରରେ ହୋଇଛି 144 ଧାରା। ସାବିତ୍ରୀ ଅମାବାସ୍ୟାକୁ ଦୃଷ୍ଟି ରଖି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବିରଜା ମନ୍ଦିର ପରିସରରେ ଆଜି ପାଇଁ ଧାରା 144 ରୁଜୁ କରିଛି ଜିଲ୍ଲା ପ୍ରଶାସନ। ଠିକ୍ ସେହିପରି ଜଗତସିଂହପୁର ଜିଲ୍ଲାର ସବୁ ମନ୍ଦିରରେ ମଧ୍ୟ ଆଜି ପାଇଁ 144 ଧାରା ଲାଗୁ ହୋଇଛି। ମହାମାରୀ କରୋନା ପାଇଁ ଦିଆଯାଇଥିବା ଲକ୍ଡାଉନ୍ ଯୋଗୁଁ ଧର୍ମାନୁଷ୍ଠାନରେ ଭିଡ଼ ନ ଜମାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସାବିତ୍ରୀ ବ୍ରତ ଥିବାରୁ ମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବିଭିନ୍ନ ମନ୍ଦିରରେ 144 ଧାରା ଜାରି କରିଛି। ଆଜି ସାବିତ୍ରୀ ଅମାବାସ୍ୟା ସ୍ୱାମୀଙ୍କ ଶୁଭ ବନାସୀ ପତ୍ନୀ କରିବେ ସାବିତ୍ରୀ ବ୍ରତ। ସେଇଥିପାଇଁ ତ ବଜାରରେ ମିଳିଛି ଭଳିକି ଭଳି ସାମଗ୍ରୀର ପସରା। ହେଲେ ପୂଜାରେ ସବୁଠୁ ଅଧିକ ଆବଶ୍ୟକ ପଡ଼ୁଥିବା 20 ପ୍ରକାରର ଫଳ ରେଟ୍ ଶୁଣି ସତ୍ୟବାନ ରୂପୀ ସ୍ୱାମୀମାନଙ୍କ କାନମୁଣ୍ଡା ଝାଇଁ ମାରିଗଲାଣି। 5 ଦିନ ତଳେ ଫଳ ସବୁର ଦର ଯାହା ଥିଲା ଏବେ ସେ ସବୁ 1.5 ନହେଲେ 2 ଗୁଣ ରେଟ୍ରେ ବିକ୍ରି ହେଉଛି। ଯେମିତିକି ଆମ୍ବ କିଲୋ ପିଛା ଗତକାଲି 90 ରୁ 100, ସେଓ 160 ରୁ 180, ଲିଚୁ 180 ରୁ 200, ଦେଶୀ କଦଳୀ ଡର୍ଜନ 100, ନଡ଼ିଆ ଗୋଟାକୁ 40 ରୁ 50 ଓ ସପୁରୀ ଗୋଟାକୁ 50 ରୁ 60 ଟଙ୍କା ଦର ରହିଥିଲା। ପରବର୍ତ୍ତୀଟି ହେଲା ଜୁନ୍ ସୁଦ୍ଧା ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10,000 ଟପିବ। ଓଡ଼ିଶାରେ ଆସନ୍ତା ମାସ ଶେଷ ସୁଦ୍ଧା କରୋନା ସଂକ୍ରମିତଙ୍କ ସଂଖ୍ୟା 10,000 ଟପିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଡାକ୍ତର ପଣ୍ଡା କହିଛନ୍ତି ଯେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର 2 ମୁଖ୍ୟ କାରଣ ରହିଛି। ପ୍ରଥମତଃ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବା ପାଇଁ ଆମେ ଚାହୁଁଛୁ ଓ ସେଥିପାଇଁ ଅଧିକ ପରିମାଣରେ ପରୀକ୍ଷା କରୁଛୁ। ସଂକ୍ରମଣ ନହେଲେ ଆମ ଭିତରେ ଗୋଷ୍ଠୀ ସଂକ୍ରମଣ ପ୍ରତିରୋଧକ ଶକ୍ତି ରହିବ ନାହିଁ। ପ୍ରତିରୋଧ ଶକ୍ତି ଆସିବାକୁ 2/3 ଲୋକଙ୍କୁ ସଂକ୍ରମଣ ହେବା ଆବଶ୍ୟକ। ଯଦି କରୋନାରେ ମୃତକଙ୍କ ସଂଖ୍ୟା ବଢ଼ୁଥାନ୍ତା ତାହେଲେ ଏହା ଆମର ଚିନ୍ତାର କାରଣ ହେଉଥାନ୍ତା। ରାଜ୍ୟରେ ଏପର୍ଯ୍ୟନ୍ତ 7 ଜଣ ଲୋକଙ୍କ ମୃତ୍ୟୁ ଘଟିଛି ଆଉ ଏହି ସମସ୍ତ ମୃତକଙ୍କ ଦେହରେ ଦୂରାରୋଗ୍ୟ ରହିଥିଲା। ତେଣୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହିଁ ଆମର ସଫଳତା ଓ ଏଥିରେ ଭୟଭୀତ ହେବା ଅନୁଚିତ। ଆମକୁ ଅଧିକ ସଂଖ୍ୟା ଦରକାର ଓ ଆମେ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ଚାହୁଁଛୁ। ଦିନ ଆସିବ ଆମ ପ୍ରତିରୋଧକ ଶକ୍ତି ବଢ଼ିଯିବ
ଓ କରୋନା ଆଉ ଆମମାନଙ୍କର କିଛି କ୍ଷତି କରିପାରିବନି ବୋଲି ଡାକ୍ତର ପଣ୍ଡା କହିଛନ୍ତି। ତେଣୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲେ ବି ଭୟ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା ଅମ୍ଫାନ ବାତ୍ୟାରେ 44 ଲକ୍ଷ ଲୋକ ପ୍ରଭାବିତ। ବାତ୍ୟା ଅମ୍ଫାନ ଓଡ଼ିଶା ସ୍ଥଳଭାଗକୁ ଛୁଇଁ ନଥିଲେ ମଧ୍ୟ ଏହାର ମାଡ଼ରେ କ୍ଷତାକ୍ତ ହୋଇଛି ଉତ୍ତର ଉପକୂଳ ବାଲେଶ୍ୱର ଜଗତସିଂହପୁର ଯାଏଁ। 4ଟି ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। 10ଟି ଜିଲ୍ଲାର 99 ବ୍ଲକର ପ୍ରାୟ 44 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ନଷ୍ଟ ହୋଇଛି ଲକ୍ଷେ ହେକ୍ଟରରୁ ଅଧିକ ଜମିରେ ଫସଲ। ବିଦ୍ୟୁତ୍ ଭିତ୍ତିଭୂମି ବି ଅନେକ ଜାଗାରେ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ର କ୍ୟାବିନେଟ୍ ସଚିବ ଗତକାଲି ବାତ୍ୟା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ବିଶେଷକରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ବାତ୍ୟା ଅମ୍ଫାନ ମାଡ଼ରେ ଆତ୍ମହତ୍ୟା ହୋଇଛି। ଏସବୁ ଜିଲ୍ଲାର ଅଧିକାଂଶ ଅଞ୍ଚଳ ପ୍ରବଳ ପବନ ଓ ବର୍ଷାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ, ବାଲିକୁଦା ଓ ପାରାଦୀପ ବିଶେଷ ପ୍ରଭାବିତ ହୋଇଛି। ଉପୁଡ଼ି ପଡ଼ିଛି ଗଛ, ନଷ୍ଟ ହୋଇଛି 1 ଏକର ପାନ ବରଜ। ଏମିତିକି ପାରାଦୀପ କଟକ ମୁଖ୍ୟ ରାସ୍ତା ବି କିଛି ଘଣ୍ଟା ପାଇଁ ଅବରୋଧ ହୋଇଥିଲା। ପରବର୍ତ୍ତୀଟି ହେଲା ପଶ୍ଚିମବଙ୍ଗକୁ ସହାୟତାର ପ୍ରସ୍ତାବ ଦେଲା ଓଡ଼ିଶା। ସାମୁଦ୍ରିକ ବାତ୍ୟା ଅମ୍ଫାନ ଯୋଗୁଁ ପଶ୍ଚିମବଙ୍ଗରେ ବ୍ୟାପକ ଧନଜୀବନ ହାନିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସହିତ ପଶ୍ଚିମବଙ୍ଗ ସରକାରକୁ ସବୁ ପ୍ରକାରର ସହଯୋଗ କରିବା ନିମନ୍ତେ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ବାତ୍ୟା ଯୋଗୁଁ ପଶ୍ଚିମବଙ୍ଗରେ ବ୍ୟାପକ ସମ୍ପତ୍ତି ନଷ୍ଟ ସହ ଲୋକମାନଙ୍କ ମୃତ୍ୟୁ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଗଭୀର ଉଦ୍ବେଗ ବ୍ୟକ୍ତ କରିଛନ୍ତି। ପଶ୍ଚିମବଙ୍ଗ ଲୋକମାନଙ୍କର ଏଭଳି ବିପର୍ଯ୍ୟୟ ସମୟରେ ଓଡ଼ିଶାର ଲୋକମାନେ ସହଯୋଗ ପାଇଁ ପ୍ରସ୍ତୁତ ଅଛନ୍ତି। ସବୁ ପ୍ରକାରର ସହାୟତା ଯୋଗାଇ ଦେବା ନିମନ୍ତେ ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କ ସହ ଯୋଗାଯୋଗରେ ରହିବା ପାଇଁ ମୁଖ୍ୟ ସଚିବ ଶ୍ରୀ ତ୍ରିପାଠୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା ରାଜ୍ୟରେ ପୂର୍ବାହ୍ନ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲିବ। ପୂର୍ଣ୍ଣ ଉପସ୍ଥାନ ସହ କାମ କରିବେ କର୍ମଚାରୀ। ଲକ୍ଡାଉନ୍ 4 ସମୟରେ ବିଭିନ୍ନ ସରକାରୀ ଅଫିସ୍ ଓ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଇଥିବାରୁ ଓଡ଼ିଶା ସରକାର ସରକାରୀ ଅଫିସ୍ ଓ ବ୍ୟାଙ୍କଗୁଡ଼ିକୁ ପୂର୍ଣ୍ଣ ଉପସ୍ଥାନ ସହ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ବ୍ୟାଙ୍କଗୁଡ଼ିକ ସ୍ୱାଭାବିକ ଭାବେ ପୂର୍ବାହ୍ନ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲିବାକୁ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଲୋକମାନଙ୍କୁ ସ୍ୱାଭାବିକ ଭାବେ ସେବା ଯୋଗାଣ ପାଇଁ ସରକାର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀଟି ହେଲା ଆସନ୍ତା 26 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଆସନ୍ତା ମେ 26 ତାରିଖରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। ସାମାଜିକ ଦୂରତ୍ୱ ଅବଲମ୍ବନ କରି ମ୍ୟାଟ୍ରିକ୍ ଖାତା ଦେଖା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ବିଭାଗ ପକ୍ଷରୁ ଚିଠି ଲେଖି ଖାତା ଦେଖା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ COVID-19 ଗାଇଡ୍ଲାଇନ୍କୁ ପାଳନ କରି ଖାତା ଦେଖା ଆରମ୍ଭ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରତି ମୂଲ୍ୟାୟନ କେନ୍ଦ୍ର ପାଇଁ ଜଣେ ନୋଡାଲ ଅଫିସର ଏବଂ ଜଣେ ORS ଅଫିସରଙ୍କ ରହିବା ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।